ଦିନ ଥିଲା ଶିଳ୍ପ ନଗରୀ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା କଟକ ଜିଲ୍ଲା। ଜିଲ୍ଲା ସମେତ ଜିଲ୍ଲା ବାହାରୁ ଅନେକ ଲୋକଙ୍କୁ ରୋଜଗାର ଯୋଗାଇବା ସହିତ ରାଜ୍ୟ ଅର୍ଥନୀତି ବୃଦ୍ଧିରେ ଏକ ମୁଖ୍ୟ ଭୂମିକା ମଧ୍ୟ ପାଳନ କରୁଥିଲା। ହେଲେ ଏବେ ସେହି ବୃହତ ବୃହତ କାରଖାନା ସବୁ ବନ୍ଦ ହୋଇକି ପଡ଼ିଥିବା ବେଳେ ଭୂତକୋଠିରେ ମଧ୍ୟ ପରିଣତ ହେଲାଣି। ଦୀର୍ଘ 25 ବର୍ଷ ଧରି ସେହିସବୁ କାରଖାନାକୁ ପୁନରୁଦ୍ଧାର କରିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ସେଠାକାର ସ୍ଥାନୀୟ ଯୁବକଠୁ ଆରମ୍ଭ କରିକି ଅନେକ ଲୋକ ବେରୋଜଗାର ହେବା ସହିତ ରୋଜଗାର ଅପେକ୍ଷାରେ ବି ଅଛନ୍ତି। ଅନ୍ୟପଟେ ଏହିସବୁ ବୃହତ ବୃହତ କାରଖାନା କାହିଁକି ବନ୍ଦ ହେଲା, ଏହା ପଛର କ'ଣ ରହିଛି, କାରଣ କ'ଣ କହୁଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା ବା ଭୋଟର, ଦେଖନ୍ତୁ ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। କଟକ ଜିଲ୍ଲାବାସୀଙ୍କ ପେଟରେ ବିଜେଡି ସରକାରଙ୍କ ଲାତ। ନା ନୂଆ ଶିଳ୍ପ ପ୍ରତିଷ୍ଠା ହେଲା, ନା ପୁରୁଣା ଶିଳ୍ପାନୁଷ୍ଠାନ ପୁନରୁଦ୍ଧାର ପାଇଁ ନିଆଗଲା ପଦକ୍ଷେପ। ବିଜେଡି ଶାସନ କାଳରେ ବନ୍ଦ ହୋଇଗଲା ଗୋଟିଏ ପରେ ଗୋଟିଏ ବଡ଼ କାରଖାନା। ସରକାରୀ ଅବହେଳା ଓ ଅପାରଗତାରୁ ରାଜ୍ୟରେ ବନ୍ଦ ହେଉଛି ରୋଜଗାର ସମ୍ଭାବନା। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଦୁର୍ଦ୍ଦଶା ଭୋଗୁଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ। 1950ରେ କଟକ ଚୌଦ୍ୱାରରେ ପ୍ରତିଷ୍ଠା ହୋଇଥିଲା ରାଜ୍ୟର ପ୍ରଥମ ଲୁଗାକଳ ଓଟିଏମ୍। ଉନ୍ନତମାନର କପଡ଼ା ତିଆରି କରି ଏସିଆ ଆୱାର୍ଡ ପାଇଥିଲା ଏହି କାରଖାନା। କିନ୍ତୁ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଓଟିଏମ୍ ଦେବାଳିଆ ହୋଇଗଲା। 2000 ମସିହାରେ ଏଥିରେ ତାଲା ପକାଇଦେଲେ ଓଡ଼ିଶା ସରକାର। ସେହି ଚୌଦ୍ୱାରରେ 1955ରେ ପ୍ରତିଷ୍ଠା ହୋଇଥିଲା କାଗଜ କଳ 1990 ପର୍ଯ୍ୟନ୍ତ ଚାଲିବା ପରେ ବିଭିନ୍ନ କାରଣ ଯୋଗୁଁ ବନ୍ଦ ହୋଇଗଲା। 1991ରେ ଗୋଟିଏ ସଂସ୍ଥାକୁ 10 ବର୍ଷ ପାଇଁ ଏହାକୁ ଟେକିଦେଲେ ରାଜ୍ୟ ସରକାର। କିନ୍ତୁ 2001 ମସିହାରେ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା ଚୌଦ୍ୱାର କାଗଜ କଳ। ସମୟକ୍ରମେ ଏମିତି ବନ୍ଦ ହୋଇଗଲା ହଜାର ହଜାର ଲୋକଙ୍କୁ ରୋଜଗାରର ମାଧ୍ୟମ। ଯେଉଁ ଜିଲ୍ଲାର ସଦର ମହକୁମା ଥିଲା ରାଜ୍ୟର ପ୍ରଥମ ରାଜଧାନୀ, ରାଜ୍ୟର ଶିଳ୍ପ ମାନଚିତ୍ରରେ ଯେଉଁ ଜିଲ୍ଲାର ଥିଲା ପ୍ରମୁଖ ସ୍ଥାନ, ସେହି କଟକ ଜିଲ୍ଲା ଏବେ ହୋଇଯାଇଛି ପ୍ରାୟ ଶିଳ୍ପ ଶୂନ୍ୟ। ଇଏ 25 ବର୍ଷ ଧରି ରାଜ୍ୟରେ କ୍ଷମତାସୀନ ଥିବା ବିଜେଡି ସରକାର ଅପାରଗତା ଓ ବିଫଳତାର ସବୁଠୁ ବଡ଼ ପ୍ରମାଣ। ବର୍ତ୍ତମାନ ଦୁଃଖର ବିଷୟ, ବିଜୁବାବୁଙ୍କର ନିଜ ପୁତ୍ର ଏଠି ନବୀନ ପଟ୍ଟନାୟକ ଏଠି ଦୀର୍ଘ 25 ବର୍ଷ ହେଲା ଶାସନ କରୁଛନ୍ତି, କିନ୍ତୁ ସେ ବିଜୁବାବୁଙ୍କର ସ୍ୱପ୍ନକୁ ଚୋରମାର କରିଦେଇଛନ୍ତି ଏବଂ ଚାରିଆଡ଼େ ଧୂଆଁ ବାହାଣ କରୁଛନ୍ତି। ହଁ, ମୁଁ ବିଜୁବୁର ସ୍ୱପ୍ନକୁ ସାକାର କରୁଛି, କିନ୍ତୁ ଏଠି ପ୍ରଥମ ଶିଳ୍ପ ଭାବରେ ଦେଖିଲା ବେଳକୁ ଏଠି ବନ୍ଦ କରି ରଖିଛନ୍ତି ସବୁ ମିଲ୍ ଗୁଡ଼ିକ। ଆଜି ଶ୍ରମିକ କାମ ପାଉନି କେଉଁଠି, ଓଡ଼ିଶାରେ ଦାଦନ ଖଟିବାକୁ ଚାଲିଯାଉଛି, ଶିଳ୍ପ ନଗରୀକୁ ମରୁଭୂମି ନଗରୀ କରିଦେଇଛି। ଶିଳ୍ପରକୁ ଆମେ ଚଳୁ, ଏ ଶିଳ୍ପ ତ ଚାଲିଗଲା, ଆମର ଭାତ ହାଣ୍ଡି ଚାଲିଗଲା, ଦୀର୍ଘ 20 ବର୍ଷ ହେଲା ପ୍ରତିଶ୍ରୁତି ଦେଉଛନ୍ତି ଆମେ ଏଠି କିଛି ରୋଜଗାର ବାଟ ଖୋଲିବୁ, ନିଶ୍ଚୟ କିଛି ଗୋଟେ କାରଖାନା, ନୂଆ କାରଖାନା ତିଆରି କରିବୁ। କାଇଁ ଆଉ କ'ଣ କହିବୁ ଆମେ ସେ ସରକାରକୁ, ସରକାର ଯଦି ଆମେ ଦୁଃଖ ନ ଶୁଣିଲା ଆଉ ଶୁଣିବ କିଏ? ତାପରେ ଆଉ କହିବାକୁ ମୋର ଭାଷା ନାହିଁ, ଏ ଅଭାବ ଅନାଟନରେ ଯିଏ ରାଜା ସେ ପ୍ରଜାଙ୍କ ଦୁଃଖ ନ ଶୁଣିଲା, ସେ ଧିକ ସେ ରାଜା। କେବଳ ଚୌଦ୍ୱାର ନୁହେଁ, କଟକ ଜିଲ୍ଲାର ଆଠଗଡ଼, ବରମ୍ବା, ନରସିଂହପୁର ଓ ବାରଙ୍ଗ ଅଞ୍ଚଳରେ ଥିବା ଅନେକ ବଡ଼ କାରଖାନା ବି ସମୟକ୍ରମେ ବନ୍ଦ ହୋଇଯାଇଛି। ଆଠଗଡ଼ ନୂଆପାଟଣାରେ 1983ରେ ପ୍ରତିଷ୍ଠିତ ଜଗନ୍ନାଥ ସୂତାକଳ 1200ରୁ ଅଧିକ ବୁଣାକାର ପରିବାରଙ୍କୁ ରୋଜଗାର ଦେଇଥିଲା। ସେହି ଆଠଗଡ଼ରେ 1984ରେ ପ୍ରତିଷ୍ଠିତ ମା ବାଉଁତି ପାୱାରଲୁମ୍ରେ 200ରୁ ଅଧିକ ଲୋକ ନିଯୁକ୍ତ ହୋଇଥିଲେ। 1989ରେ ପ୍ରତିଷ୍ଠିତ ଦାରଡ଼ ସୂତାରଙ୍ଗ କାରଖାନା ବି 50 ଲୋକଙ୍କୁ ସିଧାସଳଖ ରୋଜଗାର ଦେଉଥିଲା। ଏସବୁ ବନ୍ଦ ହୋଇଯିବା ପରେ ଲୋକେ ରୋଜଗାର ହରାଇଛନ୍ତି। ଏବେ ସବୁ କାରଖାନାକୁ କଞ୍ଚାମାଲ ଯୋଗାଉଥିବା ଚାଷୀ ହରାଇଛନ୍ତି ଜୀବିକା। କିନ୍ତୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଶାସକ ଦଳରୁ ଲଗାତାର ବିଧାୟକ ହୋଇଥିବା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏସବୁ ଶିଳ୍ପର ପୁନରୁଦ୍ଧାର ନେଇ କେବେ କୌଣସି ଉଦ୍ୟମ କରିନାହାନ୍ତି। ସେହିପରି ବଡ଼ମ୍ବା ନରସିଂହପୁରରେ 1984ରେ 5000 ଚାଷୀଙ୍କ ଅଂଶଧନରେ ଗଢ଼ି ଉଠିଥିଲା ଚିନିକଳ, କିନ୍ତୁ କିଛି ବର୍ଷ ପରେ ଏହା ବି ବନ୍ଦ ହୋଇଗଲା। ବାରଙ୍ଗରେ ଥିବା ଓଡ଼ିଶାର ଏକମାତ୍ର କାଚ କାରଖାନାର ପୁନରୁଦ୍ଧାର କରିବାକୁ ବି କୌଣସି ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ବାରଙ୍ଗ ଷ୍ଟାର୍ଟ ଯେମିତି ହେଲା, ସେ ମାଡ୍ରାସରୁ ଜଣେ ଡ୍ରଇଂ ମାଷ୍ଟର ଆସିଥିଲେ, ସେଇଟା ହାତ ରଙ୍ଗ କଲେ, କାଠ ଜାଳିକି ଆମେ ହାତ ରଙ୍ଗ କଲୁ। ମୁଁ ଏଇ ବଏଲର ସିଝାଇ ସୁସ୍ଥା ସିଝା କରୁଛି, ଆମର ଏମିତି ଆସ୍ତେ ଆସ୍ତେ ଲମ୍ବି ଗଲୁ ଲୋକ, ତଥାପି 30-40 ଜଣ 25-30 ଜଣ ଖଣ୍ଡେ ରହି କାମ କଲୁ। କାମ କରିବାରେ କିଛି ଦିନ 10-11 ବର୍ଷ ଖଣ୍ଡେ ଅନୁମାନ ଚାଲିଛି, ଆଉ ହଠାତ୍ ବନ୍ଦ କରିଦେଲେ, ଆମକୁ ଛଟେଇ ନୋଟିସ୍ ଦେଲେ। ଚାହିଁଥିଲେ ଗଭର୍ଣ୍ଣମେଣ୍ଟ କିଛି ହେଇଥାଏ, ଏବେ ତ ସେଇଟା କିଛି ଭୂତ କୋଠି ହେଇଗଲେ ପଡ଼ିଛି। ସମ୍ପତ୍ତିକର ଆର୍ଥିକ ଦୁର୍ବଳ, ଏଇ ବଜାର ସ୍ଥିତି ଦୁର୍ବଳ ହେଇଗଲା, ଆମର ବି ସ୍ଥିତି ଦୁର୍ବଳ ହେଲା, ଆମେ ଦାଦନ ଭଳିଆ ଖଟୁଛୁ ଆଉ କ'ଣ କରିବୁ।
ଚାହିଁଲେ ଆଉ କିଛି କିଛି ଗୋଟେ ଫ୍ୟାକ୍ଟ୍ରି ହେଲେ ଆମେ ଫେର ସେଇ ଯେଉଁ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। 70-80 ଦଶକରେ କଟକ ଜିଲ୍ଲାରେ ପ୍ରତିଷ୍ଠିତ ଏମିତି ଅନେକ ଶିଳ୍ପାନୁଷ୍ଠାନ ସରକାରୀ ଉଦାସୀନତା କାରଣରୁ ରୁଗ୍ଣ ହୋଇ ସମୟକ୍ରମେ ବନ୍ଦ ହୋଇଗଲା। ଅନ୍ୟପଟେ ଏସବୁ ଶିଳ୍ପାନୁଷ୍ଠାନର ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି ବିଜେଡି ସରକାର। ସରକାରଙ୍କ ଅପାରଗତା କାରଣରୁ ହିଁ ଉପାୟ ଶୂନ୍ୟ ହୋଇ ରୋଜଗାର ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ। କିନ୍ତୁ ଦୁର୍ଭାଗ୍ୟର କଥା, ବିକାଶ ରୂପାନ୍ତରୀକରଣ ନାଁରେ ମିଛ ପ୍ରଚାରରେ ବ୍ୟସ୍ତ ବିଜେଡି ସରକାର। ଚୌଦ୍ୱାରୁ ଅଜିତ ସ୍ୱାଇଁ, ଆଠଗଡ଼ରୁ ସନ୍ତୋଷ ବାରିକ, ବଡ଼ମ୍ବାରୁ ଶିବରାମ ପଣ୍ଡା ଓ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।